ଦଳର ଜୟୀଦଳ ବାଲିଯାତ୍ରାର ଦ୍ୱିତୀୟ ସନ୍ଧ୍ୟାର ମୁଖ୍ୟ ଅତିଥି ଭାବେ ମୁନା ଖାଁ, ଅନ୍ୟତମ ଅତିଥିମାନଙ୍କ ମଧ୍ୟରେ ଦୁର୍ଗା ସାମନ୍ତରାୟ, କୃଷି ବିଶ୍ୱବିଦ୍ୟାଳୟର ପ୍ରଫେସର ପ୍ରଭାତ କୁମାର ରାଉଳ, ଗଣଶିକ୍ଷା ବିଭାଗର ଉପଦେଷ୍ଟା ଶିଶିର ପରିଜା, ଜିଲ୍ଲା ସଂଖ୍ୟାଲଘୁର ସଭାପତି ମୀର ଅଜମୀର ଅଲି ଯୋଗଦେଇ ନୌବାଣିଜ୍ୟ ଓ ଚେଳିତୁଳ ସମ୍ପର୍କରେ ଆଲୋଚନାରେ ବଖାଣିଥିଲେ। କାର୍ଯ୍ୟକ୍ରମରେ ଦିଲୀପ ମହାପାତ୍ର, ତୁଷାର ବିଶ୍ୱାଳ, ରବି ନାରାୟଣ କରଙ୍କ ସମେତ କମିଟିର କର୍ମକର୍ତ୍ତା ପରିଚାଳନା କରିଥିବା ବେଳେ ବିଧାୟକ ବିଜୟ ଶଙ୍କର ଦାସ ଅଧ୍ୟକ୍ଷତା କରିଥିଲେ। ପରିଶେଷରେ ରଙ୍ଗାରଙ୍ଗ ବା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ପ୍ରଭାତ କୁମାର ରାଉଳ, ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟର କୁଳପତି ଭାବେ କାର୍ଯ୍ୟରତ। ମୁଁ ଆଜି ଚେଳିତଳ ବାଲିଯାତ୍ରାର ଦ୍ୱିତୀୟ ସନ୍ଧ୍ୟାରେ ଏଠି ଉପସ୍ଥିତ ରହିଲି। ସତ କଥା କହିବାକୁ ଗଲେ ମୋ ମନରେ ବହୁତ ଆବେଗତା। ମୁଁ ଏଇଠିକାର ଜଣେ ପୁଅ, ଜଗତସିଂହପୁର ମାଟିର ଜଣେ ପୁଅ, ଏବଂ ଏଇ ତିର୍ତ୍ତୋଲର ମାନ୍ୟବର ବିଧାୟକ ନିମନ୍ତ୍ରଣ କ୍ରମେ ତଥା ଆମର ଆଦରଣୀୟ ବିଷ୍ଣୁ ଭାଇଙ୍କର ସୁପୁତ୍ର ତାଙ୍କର ଅନୁରୋଧ କ୍ରମେ ମୁଁ ଏଥିରେ ଯୋଗ ଦେଇଛି। ଏବଂ ଏଥିରେ ମୋ ମନ ଭିତରେ ନିଶ୍ଚିତ ଭାବେ ଉତ୍ସୁକତା ରହିବ, ଯେହେତୁ ଇଏ ମୋ ଅଞ୍ଚଳର ମାଟି ଏବଂ ଏ ଅଞ୍ଚଳର ବହୁତ ଗରିମା ରହିଛି। ସେ ସାରଳା ପୀଠ ବା ବାଣୀପୀଠ ହେଉ ବା ଚେଳିତଳ, ଯେଉଁଗୁଡ଼ାକ ଆମର ନୌ ବାଣିଜ୍ୟର ଐତିହ୍ୟ ବହନ କରୁଛି, ଏବଂ ଆଜି ଦିନରେ ମୋ ମତରେ ତ ଭାବୁଛି ମୁଁ ଯେ ପାରାଦ୍ୱୀପ ଏର ଯେଉଁ ବନ୍ଦର ପରିକଳ୍ପନା କରାଗଲା, ସେ ଚେଳିତଳକୁ ଦେଖିକରି ଚେଳିତଳର ଐତିହ୍ୟକୁ ମନେ ପକାଇକି ବନ୍ଦରର ପରିକଳ୍ପନା କରାଗଲା। ତେଣୁ ପାରାଦ୍ୱୀପ ବନ୍ଦରର ଏନ୍ତୁଡ଼ିଶାଳ ହେଲା ଚେଳିତୋଳ, ଏବଂ ଏ ମାଟିର କୃଷିଭିତ୍ତିକ ସମ୍ପଦ ହେଲା ଧାନ, ମୀନ ଏବଂ ପାନ। ଆଜି ମଧ୍ୟ ଏହାର ଗରିମା ରହିଛି, ଏବଂ ଆମେ ଆଶା କରିବା ନିଶ୍ଚିତ ଭାବେ ଇଏ ଆମର ବାଣିଜ୍ୟକୁ ଯଥେଷ୍ଟ ଆଗକୁ ନେଇପାରିବ। ଦେଖନ୍ତୁ, ନିଶ୍ଚିତ ଭାବରେ ତିର୍ତ୍ତୋଲ ଅଞ୍ଚଳରେ ଯେତେବେଳେ ମୁଁ ପ୍ରଥମ ଥର ଆସିଥିଲି ଫଙ୍କସନ୍କୁ, ସେତେବେଳେ ଦେବାଶିଷ ସାମନ୍ତରାୟ ଥିଲେ, ବିଧାୟକ ଥିଲେ ତିର୍ତ୍ତୋଲର, ସେତେବେଳେ ମୁଁ ଆସିଥିଲି। ମୁଁ ସେ ସମୟରେ ହିଁ ମୁଁ ତିର୍ତ୍ତୋଲ ମାଟି ସାଙ୍ଗରେ ଜଡ଼ିତ, ବିଭିନ୍ନ ଅଞ୍ଚଳକୁ ମୁଁ ଆସେ, ବିଭିନ୍ନ କାର୍ଯ୍ୟକ୍ରମରେ ମୁଁ ଆସେ। ଆଉ ଏ ବାଲିଯାତ୍ରା କାର୍ଯ୍ୟକ୍ରମ ଯେତେବେଳେ ଆରମ୍ଭ ହେଲା ବର୍ଷ ମୁଁ ଆସିଥିଲି, ଏବଂ ତାପରେ ବିଷ୍ଣୁ ଦାସ ଯେତେବେଳେ ବିଧାୟକ ହେଲେ ସେତେବେଳେ ସେ ବି ଡାକିଥିଲେ ଆସିଥିଲି। ଏଇଟା ମୋର ତୃତୀୟ ବା ଚତୁର୍ଥ ଥର ହେବ ବୋଧେ ଏଇ ଫଙ୍କସନ୍କୁ ଆସିବାଟା, ଏବଂ ଏତେ ସୁନ୍ଦର ଭାବରେ ଯେଉଁ ଆୟୋଜନ କରାଯାଇଛି, ନିଶ୍ଚିତ ଭାବରେ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଏବଂ ବିଶେଷ କରି ଏ ଯେଉଁ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା ଏବଂ ତାଙ୍କର ଯିଏ ସଭାପତି ଅଛନ୍ତି, ଲୋକାଲ ବିଧାୟକ ଏଠିକାର ଆମର ଯୁବ ବିଧାୟକ ଯିଏ ଅଛନ୍ତି, ସେ ତାଙ୍କର ସହଯୋଗରେ ତାଙ୍କର ଉଦ୍ୟମରେ ଏଇଭଳିଆ ସୁନ୍ଦର କାର୍ଯ୍ୟକ୍ରମ ଆୟୋଜନ ହେଇଛି, ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଇବି। ଏବଂ ତିର୍ତ୍ତୋଲ ମାଟିର, ତିର୍ତ୍ତୋଲ ଅଞ୍ଚଳର ଏବଂ ଜଗତସିଂହପୁର ଜିଲ୍ଲାର ସମସ୍ତ ଲୋକଙ୍କୁ, ସମସ୍ତ କର୍ମକର୍ତ୍ତାଙ୍କୁ ଏବଂ ସମସ୍ତ ଜନସାଧାରଣଙ୍କୁ ବି ଅନେକ ଅନେକ ଶୁଭେଚ୍ଛା ଜଣାଇବି ଯେ ଏଇଭଳିଆ ସୁନ୍ଦର ଗୋଟେ କାର୍ଯ୍ୟକ୍ରମରେ ଆମକୁ ଡାକିଥିବାରୁ ଏବଂ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି।